ଦ୍ୱିତୀୟ ତିଥି ପଡ଼ିଥାଏ। ଏହା 9 ଦିନ ପାଳନ କରାଯାଏ। ଏହି ଦିନ ତିନି ଠାକୁର ରୋଷେଇ ବସି ତାଙ୍କ ମାଉସୀ ମା ଘର ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ସେ ରଥର ନାମ କଣ ଜାଣିଛନ୍ତି? ଜଗନ୍ନାଥ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ତିନି ଠାକୁର ପୁରୀରେ ରହିଲା ପରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ତାକୁ ବାଲଯାତ୍ରା କୁହାଯାଏ। ରଥଯାତ୍ରା ପୃଥିବୀରେ ପ୍ରସିଦ୍ଧ ଅଟେ। ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।